କାହା ପାଇଁ ଏ ଭଙ୍ଗା ଘର ଉଜୁଡ଼ା ଟିଣ ଚାଦର ସାଧାରଣ ହୋଇଥାଇପାରେ। ହେଲେ ଗୋଟିଏ ପରିବାରର ମୁଣ୍ଡ ଉପରେ ଛାତ ସାଜିଥିଲା ଏହି ଟିଣ ଚାଦର। କଳଙ୍କି ଲଗା 5 କେଜିଆ ଗ୍ୟାସ ସିଲିଣ୍ଡର ଲାଗୁଥାଇପାରେ ସାମାନ୍ୟ। ହେଲେ ଗୋଟିଏ ପରିବାରର ଭୋକ ମାରିବାରେ ପ୍ରମୁଖ ଭୂମିକା ଥିଲା ଏହି ଗ୍ୟାସର। ହେଲେ ଉଜୁଡ଼ିଗଲା ସବୁକିଛି, ଧସିପଡ଼ିଛି ସ୍ୱପ୍ନର ଚାରିକାନ୍ଥ, ମାଟିରେ ମିଶିଯାଇଛି ସୁରକ୍ଷିତ ଘର ଖଣ୍ଡକ, ବେଘର ବେସାହାରା ପାଲଟି ଯାଇଛି ପରିବାରଟିଏ। ତାଲିବାନୀ ଶାସନରୁ ପଳିଯାଇଛି ବିଏମ୍ସିର ଅତ୍ୟାଚାର, ବିଜୁ ଜନତା ଦଳ ଗରିବଙ୍କ ବଳ ନାରାର ଧଜା ଉଡ଼ାଉଛି ବିଏମ୍ସି। ରାଜଧାନୀରେ ଜାଗା ମିଶନ ପ୍ରହସନ, ଗରିବଙ୍କୁ ବେଘର କରୁଛି ପ୍ରଶାସନ, ପଟ୍ଟା ଦେଇ ବିନା ନୋଟିସ୍ରେ ଘର ଭାଙ୍ଗୁଛି ବିଏମ୍ସି। ଦଳୀୟ କାର୍ଯ୍ୟକ୍ରମରେ ନଯିବାରୁ ଆକ୍ରୋଶର ଶିକାର ହିତାଧିକାରୀ। ଭୁବନେଶ୍ୱର ମହାନଗର ନିଗମର ତଗ୍ଲୋଗୀ ଶାସନ, ବିନା ନୋଟିସ୍ରେ ଗରିବଙ୍କ ଘର ଉପରେ ବୁଲିଲା ବୁଲ୍ଡୋଜର। ଜାଗା ମିଶନରେ ପଟ୍ଟା ଥାଇ ମଧ୍ୟ ଘରୁ ବେଘର ହୋଇଛନ୍ତି ଗରିବ ପରିବାର। ଭୁବନଗର 36 ନମ୍ବର ୱାର୍ଡ ରାମପୁର ଖବସ୍ତିରେ ଦୀର୍ଘ 20 ବର୍ଷ ହେଲା ବସବାସ କରୁଥିବା ଅନୁସୟ ଦାସଙ୍କ ଘରକୁ ବିଏମ୍ସି ବୁଲ୍ଡୋଜର ଲଗାଇ ଭାଙ୍ଗି ଦେଇଛି। କିଛିଦିନ ପୂର୍ବରୁ ଅନୁସୟଙ୍କୁ ଜାଗା ମିଶନରେ ପଟ୍ଟା ମିଳିଥିଲା, ତେବେ ବିନା ନୋଟିସ୍ରେ ୱାର୍ଡ ଅଫିସ୍ ନିର୍ମାଣ ହେବ କୁହାଯାଇ ଅନୁସୟଙ୍କ ଘର ଉପରେ ବୁଲ୍ଡୋଜର ଚଳାଇଛି ବିଏମ୍ସି। ଏନେଇ ସ୍ଥାନୀୟ କର୍ପୋରେଟରଙ୍କୁ ପଚାରିଲେ କମିଶନରଙ୍କ ନିର୍ଦ୍ଦେଶରେ ଏହା ଭଙ୍ଗା ଯାଇଥିବା କହିଛନ୍ତି। ତେବେ ଅନୁସୟା ଏବଂ ତାଙ୍କ ସ୍ୱାମୀ ଶାସକ ଦଳର କାର୍ଯ୍ୟକ୍ରମରେ ସାମିଲ ହେଉନଥିବାରୁ ଆକ୍ରୋଶମୂଳକ ଭାବେ ଘର ଭାଙ୍ଗି ଦିଆଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପଡ଼ୋଶୀ। ଯେହେତୁ ମୁଁ ଗଲା ପରେ ସେ ହଠାତ୍ ଦିନ 3ଟା ବେଳେ ମୋତେ ପଡ଼ିଶାରେ ଫୋନ୍ କଲେ, କ'ଣ ଗାଡ଼ି ଆସିଲା। ମୁଁ ହଠାତ୍ ଦିନ ଆସି ମୁଁ ଭାଇ ପଟା ଅଛି ଭାଙ୍ଗିବ ନା, ତୁମେ କର୍ପୋରେଟରୁ ଦେଖା କର। ମୁଁ ଇନ୍ଷ୍ଟାଣ୍ଟ କର୍ପୋରେଟର ପାଖକୁ ଗଲି ପଟା ନେଇକି। ପଟା ନେଇଗଲାବେଳେ କହିଲେ ତୁମକୁ ତ ପଟା ମିଳିଛି, ଜାଗା ମିଳିବ। ମୁଁ କହିଲି ଆଜ୍ଞା ତ ଭାଙ୍ଗି ଦେଉଛନ୍ତି ମେନ୍ ଥିଙ୍ଗ, ଆଉ ତ ସେଠି ଘର ନାହିଁ, ମୁଁ କେଉଁ ପ୍ରମାଣପତ୍ର ଦେଖେଇବି ଯେ ମୋତେ ଘର ମିଳିବ ବୋଲି। ନା ଏଇଟା କମିଶନର ଅର୍ଡ଼ର କରିଛନ୍ତି, ଏଠି ଇଏ ହେବ କିଛି କହିନାହାନ୍ତି। ଖାଲି ଆସିକି କହିଲେ ତୁମେ ଖାଲି କର, ଆମେ ସଫା କର, ଖାଲି କରିଦେବ, ଆମେ ଆସିକି ଭାଙ୍ଗିବ। ତ ସେ ତାଙ୍କର କାଲି ଭାଙ୍ଗିଲେ, ତା'ପରେ ଆମର ଆସି ନଥିଲୁ, ମୁଁ ବି ନଥିଲି, ଇଏ ବି ନଥିଲେ, ପୁଅ ବି ନଥିଲା। ତ ସିଏ ଆସିକି ଘର ତାଲା ବି ପଡ଼ିଛି, ସିଏ ଆସି ଭାଙ୍ଗିଲା। କର୍ପୋରେଟର ପାଖକୁ ଯାଇ ପଚାରିଲେ, ପଚାରିକି ଆସିଲା ସେ ଭାଙ୍ଗିଲେ। ମିଳିଲା ପରେ ବି ତାକୁ ଆକ୍ରୋଶରେ କାଉନସିଲର ଯିଏ ଅଛି, ଯେଉଁଦିନ ଇଲେକ୍ସନ୍ ଜିତିଲା ତା ପରଠୁ ତା ପଛରେ ଲାଗିଛି, ଏଠି ଭାଙ୍ଗିବି ଭାଙ୍ଗିବି, ଏଠୁ ପଳାତୁ, ତତେ କିଛି କରେଇଦେବିନି, ଏସବୁ କହୁଛି। ରାଗ ହେଉଛି ଇଲେକ୍ସନ୍ ସିଏ ରାଲି ଫାଲିରେ ସବୁ ସମୟରେ ଡାକିବ, ଏମାନେ ଯଦି ନଗଲେ ତାର ରାଗ। ରାଜଧାନୀବାସୀ ନା ଶାସକ ବିଜେଡି ଦଳର ସ୍ୱାର୍ଥରେ ବିଏମ୍ସି ୱାର୍ଡ ଅଫିସ୍ ତ କେବଳ ବାହାନା, ବିଏମ୍ସି ଅଧିକାରୀ ପଣିମାରି ଝିଣ୍ଟିକା ପୋଷ ନୀତିରେ ଶାସକ ଦଳ ପାଇଁ କାମ କରୁଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ସେପଟେ ଏନେଇ ତାଙ୍କ ପାଖକୁ କୌଣସି ଅଭିଯୋଗ ଆସିନଥିବା ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି। ବିଜୁ ଜନତା ଦଳ ଗରିବଙ୍କ ବଳ ସ୍ଲୋଗାନ ଦିଆଯାଉଥିବା ବେଳେ ଏଠାରେ ଏଭଳି ଘଟଣା ଉଭୟ ଶାସକ ଦଳ ଏବଂ ପ୍ରଶାସନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଯଦି ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ଆପଣ ଦେଇଥିବାର 2 ଦିନ ପରେ ଠିକ୍ ବିପରୀତ କାମ କରୁଛନ୍ତି, ଅଲଗା ଡିପାର୍ଟମେଣ୍ଟ ଲୋକ କାହିଁକି ଆପଣଙ୍କୁ ବିଶ୍ୱାସ କରିବେ? ତେଣୁ କେଉଁଠି ନା କେଉଁଠି ସରକାର ଛଳନା କରିଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ। ନିର୍ବାଚନ ଆସିଲା ପୂର୍ବରୁ ନିର୍ବାଚନର ଗୋଟେ ଧୂଆଁ ବାଣ ମାରି ଭୋଟ ନେବାକୁ ଏଇଟା ଗୋଟେ ଅପଚେଷ୍ଟା। ଯେଉଁମାନେ କହୁଛନ୍ତି ଘର ଭାଙ୍ଗି ଦିଆଯାଉଛି ବୋଲି ଜାଗା ଦେଇକି କେବେ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି, କାରଣ ଯେଉଁମାନଙ୍କୁ ମିଳିଛି ଯେଉଁ ଜାଗାରେ ଯେଉଁଠି ରହୁଛନ୍ତି ସେଇ ଜାଗାରେ ସେ ଭୂମି ପ୍ରମାଣପତ୍ର ତାଙ୍କୁ ଦିଆଯାଇଛି, ଭାଙ୍ଗିବାର କୌଣସି କ୍ୱେଶ୍ଚିନ୍ ନାହିଁ କି କେଉଁ ଜାଗାରେ ନାହିଁ। ଏବଂ ଯେଉଁମାନେ ପାଇନାହାନ୍ତି ଏଟା ମାନ୍ୟର ମୁଖ୍ୟ ତାଙ୍କର ସ୍ପଷ୍ଟ ଭାବରେ କହିଛନ୍ତି ଏଟା ପ୍ରଥମ ପର୍ଯ୍ୟାୟ। ବିଏମ୍ସି ପକ୍ଷରୁ ଘର ଭାଙ୍ଗି ଦିଆଯିବା ପରେ ଏବେ ଅନୁସୟାଙ୍କ ପରିବାର କେଉଁଠି ମୁଣ୍ଡ ଗୁଞ୍ଜିବେ ରାହା ଖୋଜୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।